ହାଲ ତ ଆପଣମାନେ ବି ଦେଖୁଥିବେ, ଆମେ ବି ଦେଖୁଛୁ। ଆଜି ପ୍ରଥମ ଦିନରେ ଯେତିକି ଏଇ ଦଶ ଦଳ ଏକ ପାରମ୍ପରିକ ଦଳ, ଏହା ଏକ ଐତିହାସିକ ଗୋଳବାଇ ଦଶ ଦଳ ଏକ ଐତିହାସିକ ଦଶ ଦଳ ଯାତ୍ରା, ଏହା ଅଞ୍ଚଳ ମାନଙ୍କ ଅନେଇକି ଥାନ୍ତି। ଗୋଳବାଇ ଦଶ ଦଳ ଯାତ୍ରା କେବେ ଆସିବ, ଏହା ଏକ ପାରମ୍ପରିକ ପର୍ବ, ଏହାକୁ ଆମେ ଦୋଳ ପର୍ବ ବୋଲି ଭାବି ନେଇଥାଉ। ଆମ ଏ ଅଞ୍ଚଳରେ ଆଜି ପ୍ରଥମ ଦିନରେ ଆପଣମାନେ ଦେଖୁଥିବେ ହଜାର ହଜାର ଲୋକ ଆସି ଯାତ୍ରା ପଡ଼ିଆରେ ବର୍ତ୍ତମାନ ବୁଲୁଛନ୍ତି, ଯାହାକି ଆମେ ଯିବା ଆସିବା କରିବାରେ ମଧ୍ୟ ଅସୁବିଧା ଭୋଗ ହେଉଛି, ଯାଇ ଆସିପାରୁନୁ। ଏତିକି ଲୋକ ଆଞ୍ଚଳିକ ଲୋକ ଆସି ଏଠାରେ ଉପସ୍ଥିତ ଅଛନ୍ତି, ଆଉ ଆମକୁ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି ଯେ ଆମ ଏ ଅଞ୍ଚଳରେ ଗୋଳବାଇ ଏକ ପ୍ରସିଦ୍ଧ ଗ୍ରାମ ଏବଂ ଐତିହ୍ୟ ଗ୍ରାମ, ଯାହାକି ବାଙ୍କାଳାସଙ୍କର ଗ୍ରାମ ଇଏ। ଏଠାରେ ଦୋଳ ପର୍ବ ଅନୁଷ୍ଠିତ ହେଉଛି ଦଶ ଦୋଳ, ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ। ଏହାକୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ମଧ୍ୟ କମିଟି ସାଙ୍ଗେ ମଧ୍ୟ ଆମର ଆଲୋଚନା ହୋଇଛି ଏବଂ ପରାମର୍ଶ ଲୋଡ଼ିଛୁ, ଏହି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଉପଭୋଗ କରିକି ଏହି ଦୋଳଯାତ୍ରାକୁ ଯିବେ। କେମିଶନ ବ୍ୟବସ୍ଥା ଠିକ୍ ଅଛି, କମିଟି ମଧ୍ୟ ତାଙ୍କର ସାଇ ୱାଇଜ୍ କମିଟି କରାହେଇଛି, କମିଟିର ଯେଉଁଠି ଅସୁବିଧା ହେବ ସେଠି କମିଟିବାଲା ଏ କଥାକୁ ସମାପନ କରିବେ। ଦୀର୍ଘ 15-20 ବର୍ଷ ଧରି ଦୋକାନ ଆମେ ନେଇକି ଆସୁଛୁ, ଯେହେତୁ ଦଶ ଯାତ୍ରା ମଧ୍ୟ ହେଉଛି 10-15 ଆମେ ଯେତେ ଅମଳରୁ ମଧ୍ୟ ଦୋକାନ ମଧ୍ୟ ନେଇ ଆସୁଛୁ। Hello 10th examinees, are you searching for a school with integrated coaching? Join TSG Gurukul associated with its academic learning partner Physics Wala. Call 9438782020.